ଏବେ ଆସି ପହଞ୍ଚି ଯାଇଛେ ଆମେ ରସୁଲଗଡ଼ରେ, ଭୁବନେଶ୍ୱର ରସୁଲଗଡ଼। ଆଉ ବର୍ତ୍ତମାନ ପାଇଁ ଏଠି ଦେଖନ୍ତୁ ମୋ ପୁଅ ଇଏ, ଆଉ ଇଏ ମୋ ପୁଅ ସିଏ, ଆଉ ଆଗକୁ ଦେଖନ୍ତୁ ଇଏ ମୋ ଝିଆରୀ, ଆଉ ଜଷ୍ଟ ମୁଁ ଠିଆ ହେଇଛି। ମୋ ସାଥିରେ ବହୁତ ମନ ଖୁସି, ଖାଲି ଫଟୋ ଉଠେଇବେ। ଦେଖନ୍ତୁ ମାଙ୍କ ପାଖରେ କେତେ ଭିଡ ଲାଗି ରହିଛି, ଦୋକାନ ବଜାର ବି ପଡିଛି, ବହୁତ ଲୋକ ଦେଖୁଛନ୍ତି। ମେଢଟି ଦେଖନ୍ତୁ କେତେ ସୁନ୍ଦର ହେଇଛି। ବହୁତ ସୁନ୍ଦର ଲାଗୁଛି, ଯୋଉ ଉପରକୁ ପାହାଚ ଷ୍ଟେପ ହେଇଛି, ଷ୍ଟେପ ଉପରକୁ ଲୋକ ତ ଯାଇପାରୁନାହାନ୍ତି, ଷ୍ଟେପ କରିଦେଇଛନ୍ତି କିନ୍ତୁ ଲୋକ ଯାଇପାରୁନାହାନ୍ତି। ବଢିଆ ଲାଗୁଛି, ବହୁତ ସୁନ୍ଦର ହେଇଛି। ଆପଣ ବି ଆସି ଦେଖନ୍ତୁ, ବହୁତ ଏଞ୍ଜୟ କରିବେ। ବର୍ତ୍ତମାନ ଯିବା ଭିତର ସୌନ୍ଦର୍ଯ୍ୟଟା ଦେଖିବା। ଲୋକ ତ ଏତେ ଭିଡ଼, ତା ଭିତରକୁ ଯିବା କାହିଁକି? ସେମିତି ଯିବା, ଆସିଛେ ଯେତେବେଳେ ଦେଖିବା ନା, ଆଉ ନ ଦେଖିବାକୁ ଯିବା? ଯିବା ତା ଭିତରୁ ସେମିତି ଠେଲା ପେଲା ହେଇକି ଆଉ। ଦେଖନ୍ତୁ ଉପର ସିନେରୀ ଟା କେତେ ସୁନ୍ଦର ଲାଗୁଛି। ବହୁତ ବଢିଆ ହେଇଛି। ହଁ, ଲୋକ ଦେଖନ୍ତୁ ବହୁତ ଭିଡ ଲାଗି ରହିଛି। ଆମେ ଠାକୁରଙ୍କୁ ଦର୍ଶନ କରିବାକୁ ଚାହୁଁଛୁ, କିନ୍ତୁ ଆଗରେ ଜଣେ ଡେଙ୍ଗା ଲୋକଟେ ରହିଯାଇଛି। ଆମ ପୁତ୍ର ବି ଚାଲିଛି, ତାର ସିଏ ଛୋଟ ପିଲା, ତା ମଜା ପୁରା ନଉଛି। ଦେଖନ୍ତୁ। ଆଗର ଠାକୁର ସିନେରୀ ଟା ଆସୁନି ନାଇଁ? ନା, ଲାଇଟ୍ ସେପଟେ ପଡିଛି। ରହିଯାଇଛି ଆଉ। ଆଗକୁ ବୋଧହୁଏ ଆଉ ଆଗକୁ ଯାଇ ହବନି ନା? ବହୁତ ଭିଡ ଅଛି, ଆଗକୁ ଯାଇ ହବନି ଏଇଠୁ। ଦେଖନ୍ତୁ ବହୁତ ଭିଡ ହେଇଛି, ଆ ଭିତରୁ ଜମା ଯାଇ ହବନି। ଛୋଟ ପିଲାଙ୍କୁ ନେଇକି ଜମା ଯାଇ ହବନି ଭିଡରେ। ଏଇପଟ ସାଇଡ ରେ ପଳେଇବା, ମୀନା ବଜାର ଯାଇକିରି ବୁଲାବୁଲି କରି ପଳେଇବା। ସେ ଡାହାଣ କରକୁ ଚାଲ, ଡାହାଣ କରୁ କଟିଯିବା। ବର୍ତ୍ତମାନ ଆଉ ଆଗକୁ ଯାଇ ହବନି। ବର୍ତ୍ତମାନ ପାଇଁ ଆମେ ଘରେ ପହଞ୍ଚି ଗଲୁ। ଆଉ ଆପଣ ଆମ ଭିଡ଼ିଓ ଟିକେ ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ସେୟାର କରନ୍ତୁ। ଜୟ ଜଗନ୍ନାଥ।